କାହିଁକି ଝିଅଟିକୁ ଋତୁସ୍ରାପ ହେଲେ ପବିତ୍ର ସ୍ଥାନକୁ ଯିବାକୁ ମନା? କାହିଁକି ରୋଷେଇ ଘରକୁ ବାରଣ? କାହିଁକି ତାକୁ ସ୍କୁଲ ଯିବାକୁ ମନା କରାଯାଉଛି? କାହିଁକି ତାକୁ ଅଶୁଦ୍ଧ ବୋଲି ସମସ୍ତେ ଭାବୁଛନ୍ତି, ପର ବୋଲି ଭାବି ଅଲଗା କୋଠରୀରେ ରଖୁଛନ୍ତି? ପ୍ରଶ୍ନ ଏଠି ଅନେକ, ହେଲେ ଉତ୍ତର ନାହିଁ। ଆପଣଙ୍କର ସେ ଯେଉଁ ମାନେ ପିରିୟଡ୍ସ ଟାଇମ୍ରେ ଆପଣ ସେଇ ମାସର ଛଅ ସାତ ଦିନ କୌଣସି ଗଛକୁ ଛୁଇଁବେ ନାହିଁ। ଗୋଟେ ମନରେ ଥାଏ ଯେ ଗଛଟାକୁ ଛୁଇଁଲେ ଗଛଟା ମାନେ ମରିଯିବ, ମାନେ ଆପଣ ଗୋଟେ ମାନେ ସେଇ ଫାର୍ଷ୍ଟ ପିରିୟଡ଼ଟା ଯେମିତି ଆମେ ଦେଖୁଥିଲେ କି ସେଭେନ୍ ଡେଜ୍ ଏଇଟ୍ ଡେଜ୍ ଏମାନେ ଅଲଗା ରହୁଥିଲେ, ତ ଏବେ ବି ଯଦି ଦେଖିବେ କିଛି ଅଞ୍ଚଳର କିଛି ଲୋକମାନେ ମଧ୍ୟ ଅଛନ୍ତି, ଯେତେବେଳେ ମାନେ ଗୋଟେ ମାସରେ ଯେତେବେଳେ ଆପଣଙ୍କର ପିରିୟଡ଼ଟା ଷ୍ଟାର୍ଟ ହୁଏ ସେଇ ସିକ୍ସ ସେଭେନ୍ ଡେଜ୍ ସେମାନେ ଅଲଗା ରୁହନ୍ତି, ଗୋଟେ ଘର ଭିତରେ ରଖନ୍ତି, ତାଙ୍କୁ କାହା ସାଙ୍ଗରେ ଦେଖା ହୁଅନ୍ତିନି, ଖାଇବା ବି ତାଙ୍କୁ ଠିକ୍ସେ ଦିଆଯାଏନି, ଗୋଟେ ଅଲଗା ତାଙ୍କ ପାଇଁ ମାନେ ଗୋଟେ ବିଛଣା ଥାଏ ଯେଉଁଠି ସେମାନେ ଶୋଅନ୍ତି, ତ ସେଇଟା ମାନେ ସେଇ ଜିନିଷରୁ ବାହାରିବା ଦରକାର। ଋତୁସ୍ରାବ ଏକ ପାପ ନୁହେଁ ବା ରୋଗ ନୁହେଁ, ଏହା ଏକ ଜୈବିକ ପଦ୍ଧତି। ହେଲେ କେବେ ଏ ସମାଜ ଏହାକୁ ବୁଝିବ ଆଉ ଏସବୁ କୁପ୍ରଥା ହଟିବ? ପ୍ରତ୍ୟେକ ଝିଅ ଜୀବନରେ ଏ ହେଉଛି ସିଦ୍ଧି, ଏଠି ତାର ବଳିଦାନ ପରିବର୍ତ୍ତେ ତାକୁ ସମ୍ମାନ ମିଳିବା କଥା, ହେଲେ ସେସବୁ ମିଳେ ନା। ନର୍ମାଲି ସମସ୍ତଙ୍କର ମୁଣ୍ଡରେ ଅଛି କି ଯେଉଁ ମେନ୍ସର ବ୍ଲଡ଼ ଅଛି ସେଇଟା ହେଉଛି ଗୋଟେ ଖରାପ ବ୍ଲଡ଼ ଯେଉଁଟା ଗୋଟେ ସ୍ତ୍ରୀର ବାହାରୁଛି, ବଟ୍ ସେଇଟା ବି ରଙ୍ଗ, କାହିଁକି ଆମର ଯେମିତି ନର୍ମାଲ ପ୍ରୋସେସ୍ରେ ଡାଇଜେଷ୍ଟ ଡିଫରେଣ୍ଟ ଡିଫରେଣ୍ଟ ସିଷ୍ଟମ୍ ଥାଏ ଯେଉଁଥିରେ ପରିସ୍ରା ଝାଡ଼ା ସେଗୁଡ଼ା ଆମେ ଷ୍ଟିଲ୍ କନସିଡ଼ର କରୁ କି ଗୋଟେ ଅନ୍କ୍ଲିନ୍ ପାର୍ଟ, ବଟ୍ ମେନ୍ସଟ୍ରୁଆଲ୍ ବ୍ଲଡ଼ ହେଉଛି ଗୋଟେ ଫିଜିକାଲ୍ ପାର୍ଟ ଯେଉଁଟା ଏଭ୍ରି ସାଇକ୍ଲିକଲି ଆସେ ଆଣ୍ଡ ଯେଉଁଟା ଅନ୍କ୍ଲିନ୍ ନୁହଁ, ସେଇ ଜିନିଷଟା ଆମକୁ ଏମ୍ଫାସାଇଜ୍ କରିବାର ଅଛି। ଏସବୁ ବୁଝିବାର ସମୟ ଆସିଛି ଆଉ କୁପ୍ରଥାକୁ ନ ମାନି ପ୍ରକୃତ ସତ୍ୟ ଜାଣିବାର ଅଛି। ଏହା କୌଣସି ପାପ ନୁହେଁ, ଏହା ଏକ ଜୈବିକ ପଦ୍ଧତି।